Hello dear student, welcome back to my channel. ବର୍ତ୍ତମାନ ଏକ ବଡ଼ ଅପଡ଼େଟ୍ ଆସିଯାଇଛି ମ୍ୟାଟ୍ରିକ୍ ଛାତ୍ରଛାତ୍ରୀଙ୍କ ପାଇଁ। ଯେଉଁମାନେ ମ୍ୟାଟ୍ରିକ୍ ଏକ୍ଜାମ୍ ଦେଉଛନ୍ତି, ସେମାନେ ଭିଡ଼ିଓ ଟିକେ ଦେଖନ୍ତୁ। ଏହି ଭିଡ଼ିଓରେ ଆମେ ଜାଣିବା ମ୍ୟାଟ୍ରିକ୍ ପରୀକ୍ଷା କେବେ ହେବ, କେବେ ଶେଷ ହେବ ଓ ଖାତା ଦେଖିବା ପ୍ରକ୍ରିୟା କେବେଠୁ ଆରମ୍ଭ ହେବ। ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଜ୍ଞା ହଁ, ମ୍ୟାଟ୍ରିକ୍ ଏକ୍ଜାମ୍ ଆରମ୍ଭ ହେଇଯାଉଛି ଫେବୃଆରୀ ମାସ 20 ତାରିଖରୁ। ଫେବୃଆରୀ 20ରୁ ଆରମ୍ଭ ହେବ ମ୍ୟାଟ୍ରିକ୍ ପରୀକ୍ଷା। ତା ସହିତ କ'ଣ କ'ଣ ଇମ୍ପୋର୍ଟାଣ୍ଟ ନୋଟିସ୍ ଅଛି, ଚାଲନ୍ତୁ ପଢ଼ିବା ନୋଟିସ୍ଟିକୁ। ଦେଖ ପିଲେ, ଆଜ୍ଞା ହଁ, ମ୍ୟାଟ୍ରିକ୍ ପରୀକ୍ଷା ନେଇ ତାରିଖ ଘୋଷଣା କଲା ବୋର୍ଡ଼। ଫେବୃଆରୀ 20ରୁ ଆରମ୍ଭ ହେବ ମ୍ୟାଟ୍ରିକ୍ ପରୀକ୍ଷା। ଫେବୃଆରୀ 20 ତାରିଖରୁ ଆରମ୍ଭ ହୋଇ ମାର୍ଚ୍ଚ ମାସ 4 ତାରିଖ ପର୍ଯ୍ୟନ୍ତ ପରୀକ୍ଷା ଚାଲୁ ରହିବ। ମ୍ୟାଟ୍ରିକ୍ ସହ ମଧ୍ୟମା ରାଜ୍ୟ ମୁକ୍ତ ବିଦ୍ୟାଳୟ ପରୀକ୍ଷା ବି ହେବ। ତା ସହିତ ମାର୍ଚ୍ଚ 12ରୁ ଖାତା ଦେଖା ପ୍ରକ୍ରିୟା ଆରମ୍ଭ ହେବ। ହଁ ପିଲାମାନେ, ତୁମର 12 ତାରିଖରୁ ଖାତା ଦେଖା ପ୍ରକ୍ରିୟା ଆରମ୍ଭ ହୋଇ ଅତି କମ୍ରେ ଖାତା ଦେଖିବା ପାଇଁ 12 ଦିନ ଲାଗିବ। 12 ଦିନ ପର୍ଯ୍ୟନ୍ତ ତୁମର ଖାତା ଦେଖା ଚାଲିବ। ପରୀକ୍ଷା ସମ୍ପର୍କୀୟ ବିସ୍ତୃତ ବିବରଣୀ ପରେ ସରକାର ଘୋଷଣା କରିବେ। ଏପର୍ଯ୍ୟନ୍ତ ଏତିକି ଅପଡ଼େଟ୍ ଅଛି। ଆଜ୍ଞା ହଁ, ଏପରି ନୂଆ ନୂଆ ଅପଡ଼େଟ୍ ପାଇବାକୁ ହେଲେ ମୋ ଚ୍ୟାନେଲକୁ like, share, subscribe. Thank you for your watching.